ଯାବେ କଥାରେ ଅଛି ଗଞ୍ଜୁଳିଆ ସ୍ତ୍ରୀ ଚିକଣ ଚାକଣ ଆପୁଆର ସ୍ତ୍ରୀ ରାଣ୍ଡ ମଧୁଆର ସ୍ତ୍ରୀ କହି ଆସୁଛି ମୋ ଘର ଦି ଆସୁଛି ଷଣ୍ଢ। ଆଜି କେତେ ଦେଶୀ ପିଇଛୁ? ଦେଶୀ ଦେଶୀ ଏବେ ବର୍ତ୍ତମାନ ଭୋଟ ସମୟ। ଦେଶୀକି କିଏ ପଚାରୁଛି? ଯୁଆଡ଼େ ଯିବୁ ଖାଲି ଇଂଲିଶ ମଦ ପିଇ ହଉନି। ଅଧା ପିଉଛି ଆଉ ଫୋପାଡୁଛି ନା ଦେଶୀ। ଏଇଟା କ'ଣ ଦେଶୀ ପିଇବା ସିଜିନି? ଇଂଲିଶ ମାଳ ଦେଶୀକି ଏଇନା କିଏ ପଚାରୁଛି? ତୁ ତ ସବୁ ଦଳରୁ ମଦ ଆଣିକି ପିଇଲୁ, ଭୋଟଟା କାହାକୁ ଦେବୁ? ଭୋଟ ଦିଆହବ। ଭୋଟ କ'ଣ ଆଉ ମାଇନସ ହବ? 5 ବର୍ଷରେ ଥରେ ଭୋଟ କ'ଣ ମାଇନସ? ନାଇଁ, କିନ୍ତୁ ସମସ୍ତଙ୍କଠୁ ସେଦିନ